ଓଡ଼ିଶା ୟୁନିୟନ ଅଫ୍ ୱାର୍କିଂ ଜର୍ଣ୍ଣାଲିଷ୍ଟ ପକ୍ଷରୁ ଅନୁଷ୍ଠିତ ହେଲା ଶାରଦୀୟ ବନ୍ଧୁ ମେଳନ, ଉନ୍ମୋଚିତ ହେଲା ସ୍ମରଣିକା ଜାଗରଣ। ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘ ବା ଓୟୁଡବ୍ଲ୍ୟୁଜେ ବାଲେଶ୍ୱର ଶାଖା ପକ୍ଷରୁ ଶୁଭ ଦୀପାବଳି ଅବସରରେ ଏକ ବନ୍ଧୁ ମେଳନ କାର୍ଯ୍ୟକ୍ରମ ଏବଂ ଗଣମାଧ୍ୟମର ସାମ୍ପ୍ରତିକ ସ୍ଥିତି ଓ ଗତି ଶୀର୍ଷକ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଭାଷା, ସାହିତ୍ୟ ଓ ସଂସ୍କୃତି ଭଳି ସାମ୍ବାଦିକତା କ୍ଷେତ୍ରରେ ମଧ୍ୟ ବାଲେଶ୍ୱର ଜିଲ୍ଲା ବେଶ୍ ଆଗରେ ରହିଛି ବୋଲି ସେ କହିଥିଲେ। ଏହିଠାରୁ ସାମ୍ବାଦିକତା ଆରମ୍ଭ କରି ବହୁ ସାମ୍ବାଦିକ ଜାତୀୟ ତଥା ଆନ୍ତର୍ଜାତିକ ସ୍ତରରେ ଖ୍ୟାତି ଅର୍ଜନ ସହ ଜିଲ୍ଲାକୁ ଗୌରବାନ୍ୱିତ କରିପାରିଛନ୍ତି। ତେବେ ସାଧାରଣ ଲୋକଙ୍କ ସ୍ୱାର୍ଥ ରକ୍ଷା ପାଇଁ ଯେକୌଣସି ଇସ୍ୟୁରେ ବାଲେଶ୍ୱରର ସାମ୍ବାଦିକମାନେ ତାଙ୍କ ଦୃଷ୍ଟି ଆକର୍ଷଣ କଲେ ପ୍ରତିଟି ସମୟରେ ସହଯୋଗ ନିମନ୍ତେ ସେ ପ୍ରସ୍ତୁତ ଅଛନ୍ତି ବୋଲି ଜିଲ୍ଲାପାଳ ଶ୍ରୀ ସିନ୍ଦେ ପ୍ରତିଶ୍ରତି ଦେଇଥିଲେ। ସବୁ ବହୁତ ଭଲ ଭଲ ମାନେ ଜର୍ଣ୍ଣାଲିଷ୍ଟ ବି ମାନେ ସିନିୟର ଜର୍ଣ୍ଣାଲିଷ୍ଟ ବି ହେଇକି ଭୁବନେଶ୍ୱରରେ ବହୁତ କାମ କରୁଛନ୍ତି। ତ ସମସ୍ତ ଯେଉଁ ଆମର ବାଲେଶ୍ୱର ଭଲ ନାଁ ଅଛି ଜର୍ଣ୍ଣାଲିଜମ୍ କ୍ଷେତ୍ରରେ ସ୍ପେଶାଲି ତାକୁ ଭଲ ରଖନ୍ତୁ, ହେଲେ ରିପୋର୍ଟିଂ କରନ୍ତୁ, ଆକ୍ଚୁଆଲ ରିପୋର୍ଟିଂ କରନ୍ତୁ। ଉଦ୍ଦେଶ୍ୟ କାହାକୁ ହାରାସ କରିବାର ନାହିଁ, ଆମର ଯେଉଁ ଲୋକଙ୍କର ଯେଉଁ ଗ୍ରିଭାନ୍ସେସ୍ ଅଛି, ଜେନୁଇନ୍ ଗ୍ରିଭାନ୍ସେସ୍ ଅଛି, ଜେନୁଇନ୍ ପ୍ରୋବ୍ଲେମ୍ସ ଅଛି, ତାକୁ କେମିତି ଆଗକୁ ନେବ ତାର ନିଶ୍ଚୟ ଯଦି ଆପଣ କିଛି ଜେନୁଇନ୍ ଗ୍ରିଭାନ୍ସେସ୍ ମୋତେ ପଠାଇବେ, ଜେନୁଇନ୍ କାରଣ ନିଶ୍ଚୟ ତାକୁ ଦୂର କରିବା ପାଇଁ ପ୍ରୟାସ କରିବ। ଦୈନିକ ଖବରକାଗଜ ସମାଜର ବାଲେଶ୍ୱର ଡେସ୍କ ଇନ୍ଚାର୍ଜ ଶଶିରଞ୍ଜନ ମଲ୍ଲିକ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଗଣମାଧ୍ୟମର ସ୍ଥିତି ଓ ଗତି ଶୀର୍ଷକ ବିଷୟବସ୍ତୁର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ତେବେ ସାମ୍ବାଦିକମାନେ ନିଜର ସ୍ଥିତି ତଥା ସୁରକ୍ଷାକୁ ଗୁରୁତ୍ୱ ଦେଇ ନୀତି ଅନୁସରଣ ପୂର୍ବକ ନିରପେକ୍ଷତା ଅବଲମ୍ଘନ କରିବା ଉଚିତ ବୋଲି ସେ କହିଥିଲେ। ଓୟୁଡବ୍ଲ୍ୟୁଜେର ଜିଲ୍ଲା ସଭାପତି ଉଜ୍ଜଳ ଚନ୍ଦ୍ର କର ଏଥିରେ ସଭାପତିତ୍ୱ କରିବା ସହିତ ସମ୍ପ୍ରତି ମୌଳିକ ଆଦର୍ଶରୁ ଦୂରେଇ ଯାଉଥିବା କିଛି ଗଣମାଧ୍ୟମ ଓ କାମଳ ସାମ୍ବାଦିକତାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ସାମ୍ବାଦିକ ଅଭୟ ଦାସଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ସଂଘର ଉପଦେଷ୍ଟା ବରିଷ୍ଠ ସାମ୍ବାଦିକ ନିରଞ୍ଜନ ଦାସ, କର୍ମକର୍ତ୍ତା ସନ୍ଦୀପ୍ତ ଦାସ, ମିହିର ମହାପାତ୍ର, ସମାଜସେବୀ ତଥା ଆଇନଜୀବୀ ଜ୍ୟୋତ୍ସ୍ନା ମହାନ୍ତି ପ୍ରମୁଖ ସାମ୍ବାଦିକତା ଓ ଗଣମାଧ୍ୟମର ସ୍ଥିତିକୁ ନେଇ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଯେ ଯତ ଜିନ୍ଦି ତ ଏହାର ତାପମାତ୍ରା ବହୁତ ପସନ୍ଦ ଆସେ। ଏହି ସାମ୍ପ୍ରତିକ ପରିସ୍ଥିତି ବାଲେଶ୍ୱର ଯେଉଁ ସଂସ୍କୃତି ସହର, ବାଲେଶ୍ୱର ଯେଉଁ ଆଜି ଯେଉଁ ଐତିହ୍ୟ ସହର ବାଲେଶ୍ୱର, ଆଜି ବାଲେଶ୍ୱର ମଧ୍ୟ ପ୍ରସିଦ୍ଧ, ଆମର ଜିଲ୍ଲା ଭୋଜନ ସରକାର ପ୍ରସିଦ୍ଧ, ଆମର କେନ୍ଦ୍ର ପ୍ରଭାବ ଆସିବ ତା ଛଡ଼ା ଭୋଗ ରାଧାନାଥ ରାୟ କେତେ ବଡ଼ ବଡ଼ ଲୋକ ଏଠି ଜନ୍ମ ହୋଇଛନ୍ତି ଏବଂ କେତେ ସଂସ୍କୃତି ବିଭିନ୍ନ ପ୍ରକାର ଭଲ ଜିନିଷ ଆମକୁ ଦେଇଯାଇଛନ୍ତି। କିନ୍ତୁ ତାଙ୍କ ପାଇଁ ଆମେ ଆଜି ଆମର ଆପଣ ଜାଣିବା ଦେଖିଲେ ୱାନ୍ ଜିରୋ ୱାନ୍ ଟୁ ଜିରୋ ୱାନ୍ ଆମେ ସବୁ ଜିରୋ ୱାନ୍ ସମ୍ମୁଖୀନ ରହିଛୁ, ୱାନ୍ ଜିରୋ ୱାନ୍ କଥା ହେଇଯାଇଛି ଏବଂ ବାଲେଶ୍ୱର ଏତେ ସୁନ୍ଦର ସମ୍ପର୍କ ଲେଖିଛନ୍ତି। ଆମେ ଦଶ ପ୍ରତିକି ମିଶିକି ସମସ୍ତେ ଯଦି ସବୁ ସାମ୍ବାଦିକ ଆପଣ ଯେକୌଣସି କହିବ ଦେଖନ୍ତୁ ସିଷ୍ଟମ ଏହି ଅବସରରେ ସଂଘର ସ୍କରଣିକା ଜାଗରଣକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ସଂଘର ସମ୍ପାଦକ ରବିରଞ୍ଜନ ଦାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱରର ସାମ୍ବାଦିକଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।